ଆଜି ପତ୍ର ସରିବ ନା ରହିବ ବାକି? ଦେଖବା କେତେଟା ଖାଇପାରିବି କହିପାରିନି। ଫାଷ୍ଟ ଏଟା ଖାଇବା। ବଡ଼ିଚୁରାଟା ମସ୍ତ ଆଳୁ ଚଟଣି ଟମାଟୋ ଚଟଣି A1 ରସୁଣର ଯୋଉ ଫ୍ଲେଭରଟା ଆସୁଛି ମାନେ ମାଷ୍ଟର ସାହେବ ଦେଖି ଯାହା ହଉ ମାଗଣା କି ଦେଲେ ଭଲ ଜିନିଷଟା କରୁଛି। ମାଷ୍ଟର ସେଫ୍ ରେ ବାଇଗଣ ଚଟଣି କରିଛି କି? ନା ଆକ୍ଚୁଆଲି ଆଜି ଗୁରୁବାର ହେଇଗଲା ନା, ନହେଲେ ପଖାଳ ଦିବସଟା ହେଇଥା ପୋଡ଼ିଥାନ୍ତା। ଆଜି ବସିଗଲା। ସବୁଗୁଡ଼ା ଆଇଟମ୍ ତ ଭଲ ଲାଗୁଛି ମତେ। ଆପଣମାନେ ବି ଏନ୍ଜୟ କରନ୍ତୁ ପଖାଳ ଦିବସକୁ। ପଖାଳ ଖାଇକି ବି ପଖାଳ ଖାଇକି ଉଡଉଛୁ ପୁରା। ଆଗକୁ କଣ ହେଲା ଜାଣିବା ପାଇଁ ଶେଷ ପାର୍ଟ ମାନେ ପାର୍ଟ 3 କୁ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।